ଚାଲିଗଲେ ହ୍ୟୁମାନ ସାଗର। ରାଜ୍ୟରେ ଶୋକର ଛାୟା ଖେଳି ଯାଇଛି। ମା ତ ବାଉନି ହେଇ କାନ୍ଦୁଛନ୍ତି ପୁଅକୁ ମନେ ପକାଇ। ଗତକାଲି ଏମ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା ସମୟରେ ମୃତ୍ୟୁ ଘଟିଥିଲା। ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ପାର୍ଥିବ ଶରୀରକୁ ଦେଖା କରିବାକୁ ଯାଇଥିଲେ। ସେତେବେଳେ ଅନୁଭବ ମହାନ୍ତିଙ୍କ ଆଖିରେ ଲୁହ ଆସିଯାଇଥିଲା। ପୁଅର ମୃତ୍ୟୁକୁ ନେଇ ସହିପାରୁନାହାନ୍ତି ତାଙ୍କର ମା। ରାଗିକି ଗୁମର କଥା ସବୁ କହିଲେ ମିଡିଆ ଆଗରେ। ହ୍ୟୁମାନଙ୍କ ବିୟୋଗ ପରେ ଏପଟେ ଚାରିଆଡେ ଶୋକର ଛାୟା ଖେଳି ଯାଇଛି। ମ୍ୟୁଜିକ ଡାଇରେକ୍ଟର ଠାରୁ ଆରମ୍ଭ କରି ଗାୟକ ଗାୟିକା ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି। ଓଲିଉଡ ଗୋଟିଏ ହୀରାକୁ ହରାଇଛି। ହ୍ୟୁମାନ ସାଗରଙ୍କୁ କିଏ ବା ନ ଜାଣେ। 2 ବର୍ଷ ଆଗରୁ ତାଙ୍କ ଦେହ ଥିଲା ଅସୁସ୍ଥ, ହେଲେ ତାଙ୍କ ମା ଜାଣିପାରି ନଥିଲେ। ପୁଣି ତାଙ୍କ ମାଙ୍କର ଅଭିଯୋଗ ରହିଛି ଯେ ହ୍ୟୁମାନଙ୍କର ପିଏ ମାନଙ୍କ ପାଇଁ ହ୍ୟୁମାନଙ୍କର ଜୀବନ ଚାଲିଗଲା। ଏପଟେ ତାଙ୍କର ପିଏ ମାନେ କହୁଛନ୍ତି ଯେ ତାଙ୍କ ମା ହ୍ୟୁମାନଙ୍କର କେୟାର ନେଉନଥିଲେ। ହ୍ୟୁମାନଙ୍କର ମୃତ୍ୟୁ ପରେ ଏବେ ବିବାଦ ଚାଲିଛି। ଡକ୍ଟରଙ୍କ କହିବା ଅନୁଯାୟୀ ହ୍ୟୁମାନଙ୍କର ବ୍ରେନ୍ ଡ୍ୟାମେଜ ଥିଲା। ତା ସହ କିଡନୀ ଲିଭର ଡ୍ୟାମେଜ, ହିମୋଗ୍ଲୋବିନ୍ लो ହେବା ସହ ବ୍ଲଡ ପ୍ରେସର ବି लो ଥିଲା। ମଲ୍ଟି ଅର୍ଗାନ ଫେଲିୟର ଥିଲେ ସେ। ବହୁତ ଦିନରୁ ତାଙ୍କ ଦେହ ଅସୁସ୍ଥ ଥିଲା, ଡିପ୍ରେସନରେ ଥିଲେ। ତେଣୁକରି ସେ ଆଲକୋହଲ ନେଉଥିଲେ, ଯାହାଫଳରେ ଆଜି ସେ ଚାଲିଗଲେ, ଯାହା ପାଇଁ କି ଏବେ ପୁରା ରାଜ୍ୟ ଶୋକ ମନାଉଛି।